ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇ ଯେଉଁ ରେଡ୍ ଚାଲିଛି ବର୍ତ୍ତମାନ ଆମେ ଅଛୁ ତାଙ୍କର ସରକାରୀ ବାସଭବନ 3 ନମ୍ବର ଠାରେ ଯେଉଁ ଇଏ କଲୋନୀ ଅଛି ସେଠାରେ ଅଛୁ ବର୍ତ୍ତମାନ ଘନ ଘନ ଏକକାଳୀନ 8ଟି ଘରେ ରେଡ୍ ଚାଲିଛି ଏବଂ 8ଟି ସ୍ଥାନରେ ରେଡ୍ ଚାଲିଛି ଚଢ଼ାଉରେ 8 ଜଣ ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟର ଅଛନ୍ତି ତେବେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ଘରେ ଯେଉଁଭଳି ଭାବେ ଭିଜିଲାନ୍ସ ରେଡ୍ ଚାଲିଛି ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଲା ତାଙ୍କ ଘର ଭିତରର ଦୃଶ୍ୟ କିଭଳି ଭାବେ ଗୋଟାଏ ପରେ ଗୋଟିଏ ତାଙ୍କର ପୁଳା ପୁଳା ସୁନା ଅଳଙ୍କାର ଏବଂ ଟଙ୍କା ମଧ୍ୟ ପଡ଼ି ରହିଛି ଏବଂ କାଗଜପତ୍ର କେଉଁଠାରୁ ଲୋନ୍ ଆଣିଥିଲେ କ'ଣ କରିଥିଲେ କେତେ ମାତ୍ରାରେ ଏତେ ଟଙ୍କା ସବୁ ଆସିଲା ତାକୁ ନେଇ ତନାଘନା ଚାଲିଛି ଏବଂ ଚଢ଼ାଉ ଯେଉଁ ହେଉଛି ତେବେ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି ଏବଂ ଏହା ସହିତ ପାଣ୍ଡ୍ରାରେ ଥିବା 1 ମହଲା ଘର ପାଣ୍ଡ୍ରା ଗାଁରେ ଥିବା 3 ମହଲା ଘର ବ୍ରହ୍ମପୁର ନୀଳାଚଳ ହାଇଟ୍ସ ଆପାର୍ଟମେଣ୍ଟ ଚନ୍ଦ୍ରଶେଖରପୁରରେ ଥିବା 2 ମହଲା ଘର ସମେତ ଅଫିସ ଚାମ୍ବରରେ ମଧ୍ୟ ଚଢ଼ାଉ ଚାଲିଛି ତେବେ ଇଏ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ତାଙ୍କର ସରକାରୀ ବାସଭବନର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କର ଯଦି କହିପାରିବା କ୍ୱାର୍ଟର ନମ୍ବର S50 ମ୍ୟୁନିସିପାଲିଟି କଲୋନୀ ୟୁନିଟ୍ 3ର ମ୍ୟୁନିସିପାଲିଟି କଲୋନୀ S50ରେ ବର୍ତ୍ତମାନ ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ପୁଳାପଳା ସୁନା ଅଳଙ୍କାର ରହିଛି ଏବଂ ତା ସହିତ ବିଡ଼ା ବିଡ଼ା କ୍ୟାସ୍ ମଧ୍ୟ ରହିଛି କାଗଜପତ୍ରଠୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏହା ସହିତ ଅନ୍ୟ ଜାଗାଗୁଡ଼ିକରେ ମଧ୍ୟ ସେହିଭଳି ଭାବେ ରେଡ୍ ଚାଲିଛି ଏବଂ ସେଠାରେ ମଧ୍ୟ ସମସ୍ତ ପ୍ରକାର କାଗଜପତ୍ର ଏବଂ ଯାହା ଯାହା ଲୁଚେଇକି ରଖିଛନ୍ତି କେଉଁଠୁ ଏତେ ମାତ୍ରାରେ ସେ ଆଣିଲେ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି ଏବଂ ସବୁ କାଗଜପତ୍ରର ମଧ୍ୟ ସବୁ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କଠାରୁ ସତ ଓଗଳା ଯାଉଛି ଯେ ଲୋନ୍ କଥା ହେଉ କିମ୍ବା ଏତେ ମାତ୍ରାରେ ତାଙ୍କର ସମ୍ପତ୍ତି କଥା ହେଉ ଏସବୁକୁ ନେଇ ତାଙ୍କୁ ତନାଘନା ପଚରାଯାଉଛି ଏବଂ ଯାହାର କି ଉତ୍ତର ଦେବାକୁ ମଧ୍ୟ ପଡ଼ୁଛି ଗନ୍ତାୟତକୁ ତେବେ ଏ ସମ୍ପର୍କରେ ଯାହା ବର୍ତ୍ତମାନ ଯାଏ ସୂଚନା ରହିଛି ଯେ ଏତିକି ସମୟ ଭିତରେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି ସେତିକି ଗୁମର ମଧ୍ୟ ଫିଟି ଫିଟି ଯାଉଛି ସେତିକି ସମ୍ପତ୍ତି ବାହାରି ଆସୁଛି ଧୀରେ ଧୀରେ ବିଭିନ୍ନ ପ୍ରକାରର ସୁନା ଅଳଙ୍କାରଠୁ ନେଇ କ୍ୟାସ୍ ବିଡ଼ା ବଣ୍ଡଲ ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ତାଙ୍କ ସରକାରୀ ବାସଭବନର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ କିଭଳି ଭାବେ କେତେ ମାତ୍ରାରେ ସୁନା ଅଳଙ୍କାର କାନଫୁଲଠୁ ନେଇ ସୁନା ହାର ଏବଂ ତା ସହିତ ବିଡ଼ା ବିଡ଼ା ଟଙ୍କା ଏବଂ କାଗଜପତ୍ର ବିଭିନ୍ନ ଭିନ୍ନ ବ୍ୟାଙ୍କରୁ ଲୋନ୍ ଗନ୍ତାୟତଙ୍କର ଭୁବନେଶ୍ୱର ଘରର ଚିତ୍ର ଆପଣ ଦେଖାଉଛନ୍ତି ତେବେ ଭୁବନେଶ୍ୱର ସମେତ ଗଞ୍ଜାମ ଘରେ ମଧ୍ୟ ରେଡ୍ ଚାଲିଛି ଆଉ କେଉଁ କେଉଁ ଜାଗାରେ ରେଡ୍ ଚାଲିଛି ସେ ବାବଦରେ କିଛି ତଥ୍ୟ ଦେଇପାରୁଛି କି ଟିମ୍ ନିହାତି ଭାବେ ଯେମିତିକି କହୁଥିଲି ଏକକାଳୀନ 8ଟି ଜାଗାରେ ଚାଲିଛି ଯେମିତିକି ପାଣ୍ଡ୍ରାର 1 ମହଲା ଘର ରହିଛି ତା ସହିତ ପାଣ୍ଡ୍ରାରେ ଗୋଟେ 3 ମହଲା ଘର ମଧ୍ୟ ଅଛି ବ୍ରହ୍ମପୁର ନୀଳାଚଳ ହାଇଟ୍ସ ଆପାର୍ଟମେଣ୍ଟରେ ମଧ୍ୟ ତାଙ୍କର ଗୋଟେ ଘର ଅଛି ସେଭଳି ଚନ୍ଦ୍ରଶେଖରପୁରରେ 2 ମହଲା ଘର ଆଉ ଅଫିସ ଚାମ୍ବର ଏଭଳି ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ 8ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି ସବୁ ଯେମିତିକି କହୁଥିଲି 8 ଜଣ ଡିଏସ୍ପି ଏବଂ 5 ଇନ୍ସପେକ୍ଟର ମଧ୍ୟ ଏଥର ଯୋଡ଼ି ହୋଇଛନ୍ତି ଏବଂ ଇ ଯେଉଁ ବଡ଼ ମାଛ ଯେଉଁ ଜାଲରେ ଫସି ଭିଜିଲାନ୍ସ ଜାଲରେ ଏଥର ଫସିଛନ୍ତି ତେବେ ତାଙ୍କ ପଛର ସବୁ ଗୁମର ସବୁ ଏତେ ମାତ୍ରାରେ ଟଙ୍କା ଯେଉଁ ସମ୍ପତ୍ତି ରଖିଛନ୍ତି କେଉଁଠୁ ଆଣିଲେ ଯଦି ଗୋଟେ ସରକାରୀ ବାବୁ ଏତେ ମାତ୍ରାରେ ଟଙ୍କା ଏତେ ସୁନା ଅଳଙ୍କାର ରଖିପାରୁଛନ୍ତି ଏତେ ବିଡ଼ା ବିଡ଼ା ପଇସା ରଖିପାରୁଛନ୍ତି ତେବେ ଏହା ପଛର କ'ଣ ମୁଖ୍ୟ ରହସ୍ୟ ରହିଛି କେମିତି ବାଟରେ କେଉଁ ଗଳା ବାଟରେ ଏତେ ଟଙ୍କା ସେ ଆଣୁଥିଲେ ତା'ର ତନ ତନ କରି ଗୋଟି ଗୋଟିର ହିସାବ ମାଗୁଛି ଭିଜିଲାନ୍ସ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।